ହେ ପ୍ରଭୁ ଗଜାନନ, ଏ ସଂସାର ପାରି କର, ନୌକରି ସାଙ୍ଗରେ ଗୋଟେ ଛକରି ପକେଇ ଦିଅ। ହେ ପ୍ରଭୁ, ମତେ ଯାହା ଦଉଛ ଦିଅ, ତାକୁ ଚାକିରି ଦବ ନା ଛକରି ଦବନି ନ ପାଉ। ନମସ୍କାର, ମୁଁ ଆପଣମାନଙ୍କର ସେଇ ଖଟା ମିଠା ନାଇଁ ନଟଖଟ ଜୀବନ, ମୋ ସାଙ୍ଗରେ ମୁକେଶ। ଓହୋ, ମୁକେଶ ନାଇଁ ନା, ମୁକେଶ ଟିକେ ପଛରେ ଅଛି ସେ। ଆଜି ଯେ କଥାଟା ଆମର ହବା ସେଟା କିସ? ସେଟା ହଉଛି କିସ, ଆମ ଗାଁ ଗଣେଶ ପୂଜା। ଗଣେଶ ପୂଜା ତ ସମସ୍ତଙ୍କ ଗାଁରେ ହୁଏ, ଚାରିଆଡେ ହୁଏ, କିନ୍ତୁ ଆମ ଗାଁରେ ଯେ ଗଣେଶ ପୂଜା, ମତେ ଲାଗେ ସେ ଗଣେଶ ପୂଜାଟା ଆମର ଯେମିତି ୱାର୍ଲଡ ଫେମସ। ମୁଁ ଯେ କହୁଛି ଆମ ଗାଁ ଗଣେଶ ପୂଜାଟା ୱାର୍ଲଡ ଫେମସ, ମୋର ଯେ କଥାଟା ମୁଁ ଯେ କହିବି, ଲାଷ୍ଟ ଯାଏ ଶୁଣିବ, ତାପରେ କହିବ ମତେ ଆମ ଗାଁ ଯେ ଗଣେଶ ପୂଜା ୱାର୍ଲଡ ଫେମସ କି ନାହିଁ। ହେଲା, ଚାଲ ଆଜି ଷ୍ଟାର୍ଟ କରିବା ଆମ ଗାଁ ଗଣେଶ ପୂଜା। ଆମର ସବୁ ଟୋକା ମାନେ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇକି ତାରେ ମିଟିଂ ବସେଇଦେଲେ। ମିଟିଂ ରେ କିସ କଲେ ନା ହଉଛି ସେ ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ବଛା ସରିଗଲା। ତାପରେ ଚାନ୍ଦା ପଡିଗଲା, ଚାନ୍ଦା ପଡିଗଲା, ଚାନ୍ଦା ସମସ୍ତେ ଦେଲେ ଆଣି। ତା ଭିତରେ ଦେଖିବେ ସେ ଜଣେ ଯିଏ ଥିବେ ଗୋଳା ପାଟି, ସେ କିସ କରିବେ ନା ହଉଛି ଦେବେ କମ, ଖାଇବେ ବେଶୀ। ଚାନ୍ଦା ଉଠା ଉଠିର ବି ଦେଖିବେ କିଛି ଥିବେ ଗଳା ପାଟି, ସେ ଚାନ୍ଦା ତ ଦେବେ ପୁରା ଲାଷ୍ଟ ର, କିନ୍ତୁ କିସ କରିବେ, ତାଙ୍କୁ ଯଦି ମାର୍କେଟିଂ ପଠା ହେଇଥିବ, 50 ଟଙ୍କାର ଯଦି ମାର୍କେଟିଂ କରିବେ, ତାହେଲେ 100 ଟଙ୍କାର ତେଲ ପକେଇ ଦେଇଥିବେ ଗାଡିର। ତା ବାଦେ ବି ସେ ଗାଡିର ତେଲ ପକେଇଥିବେ ପକେଇଥିବେ, ଆସିକି ସେ ଗାଡିର ସିନା ତେଲ ପକେଇଦେଲ, କିନ୍ତୁ ମୋ ପାଇଁ ହେଲାନି। ମୋ ଗାଡି ବି ଚାଲିବା ଦରକାର ନା, ତା ପାଇଁ ବି ଟିକେ ତେଲ ଦରକାର, ତା ପାଇଁ ବି ମାଲ ଝଡିକି ନେଇଯିବେ। ମାର୍କେଟିଂ ଆମର ସରିଗଲା। ତାପରେ ନନା ଆସିଲେ, ଘଟଙ୍କା ଉଠା ହେଲା। ଘଟ ଉଠା ସରେ ପୂଜା ଆରମ୍ଭ ହେଲା। ପୁଷ୍ପାଞ୍ଜଳି ଆମେ ଦେଲେ, ପୂଜା ପୂଜି ଆମର ସରିଗଲା। ତାପରେ ସନ୍ଧ୍ୟାବେଳେ ଆମର ଗେଷ୍ଟ ନିମନ୍ତ୍ରଣ ହେଇଥାଏ। ସେମାନେ ଆସନ୍ତି, ତାଙ୍କ ପାଇଁ ଆମର କିସ ଟିଫିନର ବ୍ୟବସ୍ଥା ହେଇଥାଏ। ସେଇ ସମୟରେ କିସ ହେଇଥାଏ ନା ଆମ ଗାଁରେ କିଛି ଉପରି ପଡା ଥାନ୍ତି ତାଙ୍କର। ସେମାନେ କିସ, ସେମାନେ ଆମ କମିଟିର କିଛି ମେମ୍ବର ଫେମ୍ବର ନଥାନ୍ତି। ସେମାନେ ଆସି ଉପରେ ପଡିକି ଅନାଧି ଚର୍ଚ୍ଚା କରିଥାନ୍ତି। ସେ କିସ କରୁଥିବେ ନାହିଁ, ତାଙ୍କୁ ଦେ, ସିଏ ହଉଛନ୍ତି ସେ ଗାଁର ମାଲିକ, ତାଙ୍କୁ ଭଲ ଟିକେ ଇଏ କର, ସେ ହଉଛନ୍ତି ସେ ଆମ ଏରିଆର ନେତା, ତାଙ୍କୁ ଟିକେ ଭଲକି ଚର୍ଚ୍ଚା କର। ଏମିତି କହିକି ପୁରା ଆସିକି ପୁରା ଟାଉଟରି କରୁଥିବେ। ଆଉ ତାପରେ କିସ କରିବେ ନା ଲାଷ୍ଟର ଯାହା ବଳିଥିବ ସବୁ ଗେମ୍ଫିକି ପୁରା କୋଳେ ଗେମ୍ଫିବେ। ଗେମ୍ଫିକି ଯିବା ବେଳକୁ ସାଙ୍ଗର ଏତିକି ପାଇଁ ଗୋଟେ ବି ପଇସା ବି ଝଡିକି ନେଇଯିବେ ସେ ପ୍ରେସିଡେଣ୍ଟ ପାଖରୁ। ତା ପରଦିନ କିସ, ଆମର ସବୁ ଟୋକା ମାନେ କହିବେ, ପୂଜା ତ ସରିଗଲା, ଗୋଟେ କିଛି ପ୍ରୋଗ୍ରାମ କରିବା, କଲଚରାଲ ପ୍ରୋଗ୍ରାମ। କିସ କରିବା ନା ଆମ ଗାଁରେ ସେ ଗୁଣ୍ଡି ଗୁଣ୍ଡି ଛୁଆ ଗୁଡା ଘୁରୁଥିବେ, ତାଙ୍କୁ କହିବେ ଆସ ନାଚ। ତାଙ୍କୁ ନାଚିବେ, କାହାକୁ ସେ ମେକଅପ୍ କରିଦେଇଥିବେ, କିଏ ତା କୃଷ୍ଣ ହେଇକି ଚାଲି ଯାଇଥିବ, କିଏ ତା ରାଧା ହେଇଥିବ, କିଏ ତାର ସେ ମାଇକେଲ ଜାକସନ ଏକା ହେଇକି ସେ ଟୁପି ଫୁପି ଲଗେଇ ଚାଲି ଯାଇଥିବ। ସେ ତାକୁ ଷ୍ଟେଜକୁ ଚଢି ଦେଇକି ନଚେଇବେ, ନଚାନଚି କରିବେ। ସେମାନେ ତାର ନାଚିବେ, ସେ ନାଚିବେ, ତାଙ୍କୁ ତ ଆମକୁ କିଛି ଗୋଟେ ଦେଇତେ ପଡିବ, ପ୍ରାଇଜ। ଫ୍ରାଇଜ ପ୍ରାଇଜ ରଖା ହବ। କିସ ନା ଫାର୍ଷ୍ଟ ପ୍ରାଇଜ ସେ 10 କିଲିଆ ବାଲ୍ଟି, ସେକେଣ୍ଡ ପ୍ରାଇଜ ସେ ଗୋଟେ ମଗ, ଥାର୍ଡ ପ୍ରାଇଜ ସାବୁନ କେସ୍। ଏମିତି ତାର ଦେଇକି ସେମାନଙ୍କୁ first prize, second prize, third prize ଦିଆହବ। ତାପରେ କିସ ହବ ନା ସେଠି ପ୍ରାଇଜ ଫ୍ରାଇଜ ସବୁ ବଣ୍ଟା ସରିଯିବ। ସେଇ ଷ୍ଟେଜର କିସ ହବ ନା ସେଇଦିନ ଯେ ଗଣେଶ ହାତର ଯେ ଲଡୁଟା ଥିବ, ସେ ଲଡୁଟା ନିଲାମ ହବ। ନିଲାମ ଡକା ହବ। କିଏ ଡାକିବ ନା ଆମର ସେ ଯେ ମେମ୍ବର ଛୁଆ ମାନେ ଥିବେ, ତାଙ୍କରି ଭିତରୁ ତା ଡାକି ଚାଲିଥିବେ, ବଢେଇ ଚାଲିଥିବେ, ବଢେଇ ଚାଲିଥିବେ, ସେ 5000 ଖଣ୍ଡେ ପହଞ୍ଚିଯିବେନି, ପହଞ୍ଚିଯିବେନି, କିନ୍ତୁ ଆଉ କେହି ଡାକୁନଥିବ। ସେତେବେଳେ ସବୁ ଚୁପ୍ ହେଇକି ରହିଥିବେ। ତା ଭିତରେ ପ୍ରେସିଡେଣ୍ଟ ଯାଇକି ଗୋଟେ ବାହାର ଲୋକ କହିବ, କହିବ, ଭାଇ, ତୁ ଟିକେ ଖାଲି କହିଦେ 5001, ଆମେ ତତେ ଦେଇଦବା ଲଡୁଟା, ପରେ ତ କଥା ବୁଝିଦବା, ତୁ ତ ଯେତେ ଦଉଛୁ ଦେ। ତା ପରଦିନ ହଉଛି ଆମର ଅସଲି ଖେଳ। କିସ ନା ହଉଛି ଆମ ବାବାଙ୍କୁ ବିଦାୟ ଦବା। ବାବା ଚାଲିଯିବେ, ମାନେ ଭସାଣି ହବ ଆମର। କିସ ନା ଭସାଣି ହବା ଆଗରୁ ଗୋଟେ ନିୟମ ଅଛି। କିସ ନା ହଉଛି ସେ ଦହି ହାଣ୍ଡି ଭଙ୍ଗା ହବ। ଦହି ହାଣ୍ଡି ପାଇଁ ସେ ବାଉଁଶ ପୋତା ହବ, ହାଣ୍ଡି ଆଣା ହବ, ଦଉଡ଼ି ଆଣିକି ବାନ୍ଧା ହବ ଆଉ ହାଣ୍ଡିର ଦହି ରଖା ହବ। ସେ ଦହି ଆଣିତେ ସେ ରାଧାକୁ ପଠା ହେଇଥିବ ଦୋକାନକୁ। ସେ ତାର ଯାଇଥିବ, ଦୋକାନରୁ ଆଣିକି ଦହି ଦବ। ପ୍ରେସିଡେଣ୍ଟ ତା ଦେଖିବ, ଦହି କାହିଁ ନା ଏଇ ଯେ ଦହି, ଏଇ ଏତିକି କିସ ଦହି? ନା ସେ ଦୋକାନରୁ ଦହି ଆଣିନି, ସେ ଦୋକାନୀ ଦେଖୁଥିଲି, ସେ ଦୋକାନୀ ଖଟା ଦହି ଦେଇଛି ନା ମିଠା ଦେଇଛି, ଚାଖୁ ଚାଖୁ ଟିକେ ମୁଁ ଚାଖି ଦେଇଛି। ଆଉ ଦହି ହାଣ୍ଡି ଭଙ୍ଗା ଭଙ୍ଗି ସରିଗଲା। ତାପରେ ସମସ୍ତେ କହିଲେ ପ୍ରସେସନ ଯିବା। ପ୍ରସେସନ ଏଠି ଗାଡି ପାଖକୁ ଆସିଲା ବେଳକୁ କିସ ହେଇଥିବ ନା ସେ ଯେ ଠାକୁର ରିକ୍ସା ବାଲା, ସେ ତାର ଆକାଶରେ ଉଡୁଥିବ। ସେ ଜେନେରେଟର ଯେ ରିକ୍ସା ବାଲା ସିଏ ବି ତା ସାଙ୍ଗରେ ଦୌଡୁଥିବ, ଆଉ ସେ ମାଇକ୍ ରିକ୍ସା ବାଲା ସିଏ ତାର ଟୋଟାଲ ଏମିତି ପହଁରୁଥିବ, ସେ ରାଇସ୍ ବିୟର ମାରିଦେଇକି ଏମିତି ପହଁରୁଥିବ, ତାକୁ ଖୋଜିଲେ ମିଳିବନି। ସେ ଭିତରେ ପ୍ରେସିଡେଣ୍ଟ ସେକ୍ରେଟାରୀ ତାକୁ ଖୋଜି ଖୋଜାଇକି ତାକୁ ଆଣିବେ, ଆଣିକି ବାହାରିବ ଗାଡି। ସେ ଭିତରେ କିସ ହେଇଛି ନା, ଯେମାନେ ପୂଜା ସାରା ବହୁତ କଷ୍ଟ କରି ଖଟିଥିବେ ସେମାନଙ୍କ ଦେଖା ମିଳିବନି। ସେମାନେ କିସ ହେଇଥିବେ ନା, ହଉଛି ସେ କେଠି ନାଳ କଡ଼ରେ ପଡିଥିବେ, କାହାର ସେ ଉଳି ପଛରେ ପଡିଥିବେ, ନହେଲେ ସେ କଳାଆଡିରେ ପଡିଥିବେ, ଏମିତି ପଡିଥିବେ। ମାନେ ତୁମର ଟୋଟାଲ ତାଙ୍କର ପ୍ରଶାସନ ଆରମ୍ଭ ହବା ଆଗରୁ ସରିଥିବ। ତାପରେ ବି ଆମର ପ୍ରଶାସନ ବାହାରିବ, ଯିବ ଗାଡି। ତା ଭିତରେ କିସ ହେଇଥିବ ନା, ଆମ ଗାଁରେ କିଛି ସ୍ପେଶିଆଲିଷ୍ଟ ଥିବେ, କିଛି ଥିବେ ଡ୍ରେସ ଚିରା ବାବଦର। ସେ ଟୋଟାଲ କାହାର ଦେହରେ ଡ୍ରେସ ରଖିବେନି, ପୁରା ଏମିତି ଟାଣି ଟୁଣାକି ଚିରି ପକେଇବେ। ଆଉ କିଛି ଥିବେ ଦେଖିବ, ସେମାନେ ଟୋଟାଲ ବେଢା ପୁଡା ସ୍ପେଶିଆଲିଷ୍ଟ। ସେ ଯେତେବେଳେ ଗୋଟେ ବେଢା ରାସ୍ତାକୁ ପଳେଇ ଆସିବ, ସେ ଏମିତି ଯିବ ବାହାନ୍ତି ହିଁ କରି ଟାଣିଦେବେ, ସେ ବେଢା ପୁରା ସଫା। ତା ପାଇଁ ସେ ଅଲଗା ଗାଁର ଲୋକ ଆସିକି ତା ପରଦିନ ପୁଣି ଝଗଡା ମଗଡା କରିବେ, ବିଚାର ବିଚାର ହେଇଯିବ। ଏତେ ଭିତରେ ବି, ଏତେ ମଦୁଆ ଭିତରେ ସେ ଜଣେ ଦି ଜଣ କିସ ଥିବେ କଣ, ପୁରା ନିରାମିଷ, ସେ ଆଇଁଷ ପାଖକୁ ଜମା ଯାଆନ୍ତିନି। ସେମାନେ କିସ କରୁଥିବେ ନା, ହଉଛି ସେ ତାର ଧରିବେ, ସେ ଧୂପ ଦେବେ, ଏମିତି ସବୁ ତ କରୁଥିବେ। ଏବାର ତ ଚାରିଆଡୁ ଆମର ଶୀଘ୍ର ଶୀଘ୍ର ପଳେଇଯିବା। ତାପରେ କିସ ହବ ନା, ସେ ରାସ୍ତାରେ ଗୋଟେ ଜାଗା ପଡିବ, ସେଇଠି ତା ଅଟକି ଯିବେ। କେନେ ଅଟକିବେ ନା, ସେଇଠି ହଉଛି ପ୍ରଶାସନ କରିବାର ମୂଳ ଉଦ୍ଦେଶ୍ୟଟା ରହିଛି। କିସ ନା, ସେଇଠି ଗୋଟେ ଘର ଅଛି। ସେ ଘର କିସ ନା, ତିନି ଚାରିଟା ଝିଅ ସୁନ୍ଦରିଆ ସୁନ୍ଦରିଆ ଅଛନ୍ତି, ଆଉ ସେ ଘରଟା ବିଲ ଫାଙ୍କାର ପୁଣି। ସେଇଠି ଆମ ଟୋକା ମାନେ କିସ କରିବେ ନା, ଗୀତ ଲଗେଇଦେବେ, କାତ ପାଉନି। ମୋର ଗୋଟେ କଥା ସେଇଠି ବୁଝିପାରେନି, ମୋର ତ କାତ ପାଉଛି, ତୁମର ପାଉନି କେନେ? ତୁମର ନିହାତି ଗୋଟେ କିଛି କରିଛ, ତୁମର ସେ କାତ ପାଉନି କେନେ? ନିହାତି କେହି ଗୋଟେ ଗହିରା ଗଣ୍ଡରଗା ପଶିଛ, ତମ କାତ ଭାଙ୍ଗି ଭୁଙ୍ଗା ଯାଇଛି, ସେଇଥିରୁ ପାଉନି। ଏରକ ହେଇକି ଆମର ଭସାଣି ଫସାଣି ସରେ। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ହେବ ଆମେ ଆଉ ସେମିତି ଗଣେଶ ପୂଜା ପାଳନ କରିପାରୁନୁ। କାହିଁକି ନା ଏଇ ଯୋଉ କରୋନା ରୋଗ ଆସିଛି, ସେ ଆଉ ସେମିତି କରିତେ ଦଉନି, ସବୁ ଖାଇଯାଇଛି। ଆପଣମାନେ ଘରେ ରୁହନ୍ତୁ ଏବଂ ଘରେ ସୁରକ୍ଷିତ ରହି ଗଣେଶ ପୂଜା ପାଳନ କରନ୍ତୁ। ତା ସହିତ ସୁରକ୍ଷିତ ରହି ଆମର କଣ, ଆମ ଭିଡିଓଟାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଲେଖନ୍ତୁ କେମିତି ଲାଗୁଛି। ଆଉ ଯିବା ବେଳେ ଟିକେ ସବସ୍କ୍ରାଇବ ବି କରିଦିଅନ୍ତୁ। ନମସ୍କାର, ରହୁଛି।